ଏ ଗପ କାହାଣୀ ଶୁଣି ସାରିଲା ପରେ ବୁଝି ନ ପାରିଲେ ବି ଅନୁଭବ କରିପାରୁଛି, ହଁ କିଛିଟା ଅନୁଭବ କରିପାରୁଛି। ହେଲେ ତୋର ସର୍ବନାଶ କେହି କରିଛି କହ ନା କହ, ତାକୁ ମୁଁ ଛାଡ଼ିବିନି, ମାରୁ ମାରୁ ଜୀବନ ମାରିଦେବି, କହ। ଅନ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ ଅମର ବାବୁ, ସବୁ ଦୋଷ ତମ ଏଇ ଝିଅର। ମୁଁ ଯେତେ ମନା କଲେ ତମ ଝିଅ ମୋ କଥା ଜମା ଶୁଣିଲାନି। ଗୋଟିଏ ବାହାର ଟଙ୍କା ସହିତ ପଦ ସମ୍ପର୍କ ରଖେ ତମ ଝିଅ ଏବେ ଏତେବେଳେ ଦଣ୍ଡ ଦିଅନ୍ତୁନି ବାବୁ, ଆପଣ ମିଛ କହୁଛନ୍ତି ବାବୁ।